ବିଟୁ ଜଣେ ଅନାଥ ପିଲା ଥିଲା। ତା ମା ବାପା ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସେହି ଘର ପୁରୁଣା ହୋଇଥିବାରୁ ଅଧିକାଂଶ ଘର ଭାଙ୍ଗି ଯାଇଥିଲା। ବିଟୁ ପ୍ରତିଦିନ ଗାଁରେ କିଛି କାମ ଖୋଜୁଥିଲା। ସେହି କାମ କରିଲେ କିଛି ଖାଇବାକୁ ମିଳିଯିବ। ହେ ଭଗବାନ, ମତେ ଗାଁରେ କେହି ବି କାମ ଦେଉନାହାନ୍ତି। ମୋ ପାଖରେ ପଇସା ବି ନାହିଁ, ମୁଁ ଖାଇବି କେମିତି? ଦିନମାନ ଏମିତି ବୁଲି ବୁଲି ଯଦି କିଛି ପଇସା ମିଳିଯାଉଥିଲା ସେହି ପଇସାରେ ଖାଇ ଦଉଥିଲା, ନହେଲେ ଉପାସରେ ଶୋଇ ପଡୁଥିଲା। ବିଟୁର ମନେ ଥିଲା ଆଗକୁ ତାର ଜନ୍ମଦିନ ଆସୁଛି। ସେ ଚାହୁଁଥିଲା ଅନ୍ୟ ସାଙ୍ଗମାନଙ୍କ ଭଳି ଜନ୍ମଦିନ ଧୁମଧାମରେ ପାଳନ କରିବାକୁ। ହେ ଭଗବାନ, ମତେ ଗାଁରେ କେହି ବି କାମ ଦେଉନାହାନ୍ତି। ମୋ ପାଖରେ ପଇସା ବି ନାହିଁ, ମୁଁ ଖାଇବି କେମିତି? ହେଲେ ପଇସା ଆସିବ କୋଉଠୁ? ମୋ ପାଖରେ ତ ପଇସା ନାହିଁ। ହଉ, କାଲି ସକାଳୁ ଗାଁକୁ ଯାଇ କିଛି ଗୋଟେ କାମ ଖୋଜିବାକୁ ପଡ଼ିବ। ତା ପରଦିନ ବିଟୁ କାମ ଖୋଜିବା ପାଇଁ ବାହାରି ପଡ଼ିଲା। ଭାଇ, ମୋ ପାଇଁ କିଛି ଗୋଟେ କାମ ଅଛି? ତୁ ତ ଛୋଟ ପିଲାଟା, ତୁ କି କାମ କରିବୁ? ଭାଇ, ମତେ କିଛି ଗୋଟେ କାମ ଦିଅ। ଖାଇବା ପାଇଁ ମୋ ପାଖରେ ପଇସା ବି ନାହିଁ। ତାହେଲେ ମୁଁ କଣ କରିବି? ତୋ ପାଇଁ ମୋ ପାଖରେ କିଛି ବି କାମ ନାହିଁ। ଯା, ଆଉ କୋଉଠି କାମ ଖୋଜିବୁ। ବିଟୁ ବହୁତ ଚେଷ୍ଟା କରିଲା କିଛି ପଇସା ମିଳିଗଲେ ତା ଜନ୍ମଦିନକୁ ଧୁମଧାମରେ ପାଳନ କରିବାକୁ, ହେଲେ କିଛି କାମ ମିଳିଲା ନାହିଁ। ଆଜି ବିଟୁର ଜନ୍ମଦିନ ଥିଲା, ହେଲେ କିଛି କାମ ମିଳିଲା ନାହିଁ। ଆଜି ଯଦି ମୋ ବାପା ମା ଥାଆନ୍ତେ, ମୋ ଜନ୍ମଦିନଟା ବହୁତ ଧୁମଧାମରେ ହୋଇଥାନ୍ତା। ହେଲେ ବିଟୁ ପାଖରେ ପଇସା ବି ନାହିଁ। ତା ଜନ୍ମଦିନ କେମିତି ପାଳନ କରିବ? ଗୋଟେ ଗଛ ମୂଳେ ବସି ବିଟୁ କାନ୍ଦୁଥିଲା। ବିଟୁ ଯେଉଁ ଗଛ ମୂଳେ ବସି କାନ୍ଦୁଥିଲା ସେହି ଗଛ ଉପରେ ଜଣେ ସନ୍ଥ ରହୁଥିଲେ। ସେ ପ୍ରତିଦିନ ଏହି ଗଛ ମୂଳେ ବିଟୁକୁ ବସିବାର ଦେଖୁଥିଲେ ଏବଂ ସନ୍ଥ ଜାଣିଗଲେ ଆଜି ହେଉଛି ବିଟୁର ଜନ୍ମଦିନ। ବିଟୁ ଘରକୁ ପଳେଇ ଆସି ଶୋଇ ପଡ଼ିଲା। ଅଧା ରାତିରେ ଯେତେବେଳେ ସମସ୍ତେ ଶୋଇ ପଡ଼ିଥିଲେ, ବାହାରେ ଗୋଟେ କୁକୁର ଛୁଆ କାନ୍ଦୁଥିବାର ଶୁଣିଲା। ବିଟୁର ନିଦ ଭାଙ୍ଗିଗଲା। କୁକୁର ଛୁଆଟି ଜୋରେ ଜୋରେ କାନ୍ଦୁଥିଲା, ଯେମିତି ସେ ବହୁତ ବଡ଼ ଅସୁବିଧାରେ ପଡ଼ିଛି। କୁକୁର ଛୁଆଟି ଯେଉଁଠି କାନ୍ଦୁଥିଲା ସେ ସ୍ଥାନରେ ପହଞ୍ଚିଲା। ବିଟୁ ଦେଖିଲା ଗୋଟେ କୁକୁର ଛୁଆ ଗୋଟେ ଗାତରେ ପଡ଼ିଯାଇଛି। ସେ ବାହାରକୁ ବାହାରିବା ପାଇଁ ବହୁତ ଚେଷ୍ଟା କରୁଛି, ହେଲେ ବାହାରକୁ ବାହାରି ପାରୁନାହିଁ। ବିଟୁକୁ ବହୁତ ଦୟା ଆସିଲା। ସେ କୁକୁର ଛୁଆଟିକୁ ଗାତରୁ ବାହାର କରିଦେଲା। କୁକୁର ଛୁଆଟିକୁ ଘରକୁ ନେଇ ଆସିଲା। ବିଟୁ କୁକୁର ଛୁଆଟିକୁ ଗୋଟେ କଣରେ ରଖି ବିସ୍କୁଟ ଖାଇବାକୁ ଦେଇ ଶୋଇ ପଡ଼ିଲା। ସ୍ୱପ୍ନରେ ବିଟୁ ଦେଖିଲା ସେ ଏକ ଅଜବ ଜାଗାରେ ଅଛି। ଚାରିପଟ ଧଳା ରଙ୍ଗର କିରଣ ଆସୁଛି। ସେହି ସମୟରେ ଜଣେ ଧଳା ରଙ୍ଗର ବସ୍ତ୍ର ପିନ୍ଧି ତା ପାଖକୁ ଆସିଲେ। ମୁଁ ଜଣେ ସନ୍ଥ। ତୁମକୁ ମୁଁ ବହୁତ ଭଲ ଭାବରେ ଜାଣେ। ମୁଁ ବହୁତ ସମୟରୁ ତୁମକୁ ଦେଖୁଛି। ତୁମେ ବହୁତ ବଡ଼ ଅସୁବିଧାରେ ପଡ଼ିଛ। ମୁଁ ତୁମକୁ ସାହାଯ୍ୟ କରିବି। ସାହାଯ୍ୟ କରିବା ପୂର୍ବରୁ ମୁଁ ତୁମକୁ ପରୀକ୍ଷା କରୁଥିଲି, ଆଉ ସେ ପରୀକ୍ଷା ମୁଁ ନେଇ ସାରିଛି। ଆଉ ତୁମେ ସେଇ ପରୀକ୍ଷାରେ ସଫଳ ହୋଇଛ। ଆପଣ କେଉଁ ପରୀକ୍ଷା କଥା କହୁଛନ୍ତି? ତୁମେ ଯେଉଁ କୁକୁର ଛୁଆ ବଞ୍ଚାଇକି ଆଣିଛ, ସେ କୁକୁର ଛୁଆ ଦ୍ୱାରା ମୁଁ ତୁମକୁ ପରୀକ୍ଷା କରୁଥିଲି। ଏହା ଶୁଣି ବିଟୁ ବହୁତ ଖୁସି ହେଲା। ମୁଁ ଜାଣିଛି ଆଜି ହେଉଛି ତୁମର ଜନ୍ମଦିନ। ବାସ୍ତବରେ ତୁମେ ହେଉଛ ଜଣେ ଭଲ ପିଲା।
ବିଟୁ ତାଙ୍କୁ ଧନ୍ୟବାଦ ଦେଲା। ସେହି ସମୟରେ ବିଟୁର ନିଦ ଭାଙ୍ଗିଗଲା ଏବଂ କୁକୁର ଛୁଆକୁ ଦେଖିଲା। ଆରେ ଏଠି ତ କୁକୁର ଛୁଆ ନାହିଁ, ମୁଁ ବୁଝିଗଲି, ଏହା ମୋର ସ୍ୱପ୍ନ ଥିଲା। କାଲିଠୁ ବିଟୁ ଯାହା ବି କାମ କରିବାକୁ ଗଲା ସେ କାମରେ ବିଟୁ ସଫଳତା ପାଇଲା। ସାଙ୍ଗମାନେ ଏହିଭଳି ମନୋରଞ୍ଜନ ଭିତ୍ତିକ କାର୍ଟୁନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ।